ಅನ್ನ ಹೊಡಿಗಲ್ಲ ಯಾರು ಯಾರು ಮಾಡಿ ಯಾರು ಎತ್ತೆ ನೋಡಿ ರಾಗ ಮುಟ್ಟಿಗೆ ರಾಗ ଦେଖ ଡାଡୁଲୁ ଶୋଇଛି ତାକୁ ଟିକେ ଡାକିବା ତା ଟାଇମ୍ ହେଇଗଲାଣି ନା ସକାଳୁ ଦେଖିବା ତାକୁ ଟିକେ ଡାକିବା ଦେଖ ବାବୁ ଆମର କେମିତି ପଡ଼ିଛନ୍ତି ତଥାପି ଟିକେ ଡାକିବା ବାବୁ ଉଠୁନ ଟାଇମ୍ ଲେଟ୍ ହେଲାଣି କେତେବେଳକୁ ଉଠ କି ବାବା କ'ଣ ହୁଁ ହଉଛ 7ଟା ବାଜିଲାଣି ସକାଳୁ ସିନା ଶୀଘ୍ର ଉଠିବା କଥା ବାବା ଉଠୁନ ଧନ ଦାନ୍ତ ଶୀଘ୍ର ଘଷିବ ତାପରେ ଟିଉସନ ପାଠ କରିବ ଆଉ ମୋଡ଼ି ଦେବି କି ବାବା କ'ଣ ଏମିତି ଖାଲି ମୋଡ଼ି ମାଡ଼ି ହଉଛ ଧନ ବାବୁ ଦେଖ ସେ କୋଉ ଷ୍ଟାଇଲରେ କୋଉ ଗେଟଅପରେ ସେ ଶୋଉଛି ଦେଖ ପାଗଳା ତଥାପି ଉଠିଯିବ ଡାକିଲେ ସେ ଏତେ ଲେଟ୍ ଯାଏ ଶୁଏନି ଡାକିଲେ ସେ ଉଠିଯିବ ଦେଖ ବାବା ଏ ବାବା ବାବା ଲୋ ବାବୁନୁ ଉଠୁନ 7ଟା ବାଜିଲାଣି ଟିକେ ହେଇଛି ମୁଁ ଗୋଟେ ଭିଡ଼ିଓ କରୁଛି ସମସ୍ତଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ ବାବା ଗୁଡ୍ ମର୍ଣ୍ଣିଂ ହଉ ଉଠ ଉଠ ବାବା ଆମର ଉଠିଲେ ସାଙ୍ଗେ ସାଙ୍ଗେ ଯିବେ ମୋର ବ୍ରସ୍ ଧରିକି ରେଡ଼ି ହେଇଗଲେ ହେଇଛି ବାବା ତାକୁ କ'ଣ କରିବ ଦାନ୍ତ ଘଷିବ ଚାଲିଲେ ରେଡ଼ି ହେଇଗଲେ ଦାନ୍ତ ଘଷିବା ପାଇଁ ଚାଲିଲେ ଦେଖ କି ମସ୍ତିରେ ସିଏ ଯାଉଛି ରାମୁ ସାଙ୍ଗରେ ଡାଡୁ ମସ୍ତି ତାକୁ ସେ ଡାକିଲୁ ରାମୁ ଲକିକି ଡାକେ ରାମୁ ହେ ଲକିକି ଡାକେ ଡାକେ ଲକିକି ବାବୁଙ୍କର ବ୍ରସ୍ ଆରମ୍ଭ ହେଇଗଲା ମିଟୁ ଏ ରାମୁ ଲକି ରାମୁ ପାଗଳର ଚାଲିଛି କାରନାମା ଚାଲିଛି ଦେଖ ପାଣିରେ ଦାନ୍ତ ଘଷିବରେ କେତେ ବାହାନା ନିଜେ ନିଜେ ସେ ଦାନ୍ତ ଘଷିବ ଦେଖ ନିଜେ ଯିବ ଛେଲିଲା ଗୁଡ୍ ବୟ ଆଜିର ଭିଡ଼ିଓ ଡାଡୁର ଟୋଟାଲି କାର୍ଯ୍ୟକଳାପ କ'ଣ ସବୁ କରୁଛି ଦେଖ ଦେଖ ହାତରେ ପାଣି ନଉନି ଦେଖ ଏ ଦୁଷ୍ଟ ଇଏ ବାଲ୍ଟିରେ ମୁହଁ ନେଇକି ପାଣି କୁଡ଼ି କରୁଛି ସମସ୍ତେ ଶିଖ କୁଡ଼ି କେମିତି କରାଯାଏ ଡାଡୁଟି ସବୁ ଶିଖିବ ଦେଖ ବାସ୍ ଗଲା ଆଉ ହାତରେ ପାଣି ଜାଗା ହଉନି ଏକାଥରେ ମୁହଁ ନେଇଗଲା ଠିକ୍ ଅଛି ରେଡ଼ି ଥାଉ ବାବୁଙ୍କର ଦାନ୍ତ ଘଷା ସଇଲା ଦେଖ ଅଫିସ ଗାଡ଼ିଲେ ମୁହଁ ପୋଛା ହେଇଗଲା ବାବା କୁଆଡ଼େ ଯିବ ନା କ'ଣ ଥଣ୍ଡା ହେଇଯାଇଥିଲା ଶେଷ ଆସି ସେ ଆମର ହୋମିଓପାଥି ଖାଉଛି ତାର ଦାନ୍ତ ଘଷାରିବ ଦେଖ ନିଜେ ମେଡ଼ିସିନ ଉଜାଡ଼ିବ ନିଜର ମେଡ଼ିସିନ ନିଜେ ଖାଇବ କେଇଟା ଗୁଲି ଖାଇବ 5ଟା ନିଜ କାମ ନିଜେ କରିବ ମେଡ଼ିସିନ ଖାଇସାରିବ ତାପରେ ପଚାରିବ ଡାଡୁ କ'ଣ କରିବ ବିଞ୍ଚି ଯାଉଛି କି ହଉ ଠିପି ଥୋଇଦିଅ ଆକାଶ ମିଶିଲି ଆକାଶ କଲରରେ ମିଶେଇକି ଖାଇଲି ओके कोई टाइप चुटी फुटी साइज
ହଉନି ଆଉ। ଏଇଟା ଡାଡୁ ଠାକୁର ଜୟ ଜଗନ୍ନାଥ। ଏଠି ଆମ ଜଗନ୍ନାଥ ଗାଧେଇ ମତେ ରେଡି ହେଇସାରିଲେଣି। ଆଉ ଆମେ ଏଠି ମା ପୁଅ ସକାଳୁ ଗାଧେଇ ପାରି ଦେଖନ୍ତୁ ଠାକୁର ପୂଜାରେ ବ୍ୟସ୍ତ ଅଛନ୍ତି ଆମ ମ୍ୟାଡ଼ାମ। ଆମ ଡାଡୁଲି ଭାଇକା ମନ୍ତ୍ର ବୋଲିବ ଜୟ ଗଣେଶର, ଆପଣମାନେ ଦେଖିବେ। ଠିଆ ହେଇ ପଡୁନ। ବାବୁଙ୍କର ସରିଗଲା। ମୋର ଆମେ ଆସିଛୁ ଓସ୍ତ ବୃକ୍ଷ ମୂଳକୁ କ୍ଷୀର ଢାଳିବା ପାଇଁ। ଏଠି ଶନିଦେବ ବି ଅଛନ୍ତି। ବି ମସ୍ତି ଗାଡ଼ି ଚାରିଟା ସିଜିନ୍ ଚଲେଇବି ଦେଖ। ಅಲ್ಲ ಹಂಗ್ಲ ನೋಡಿ ಆಗೋಗನೆ ನೋಡಿ ಹಂಗ್ಲ ನೋಡಿಗಲ್ಲ ಯಾರು ನೋಡಿ ಯಾರೇ ಎಷ್ಟೇ ನೋಡಿ ಬಾಗು ಮುಟ್ಟಿಗೆ ಬಾಗು ಬೋಲೆ ಯಾರು ನೋಡಿ ଦେଖ ଏବେ ବିଛୁଆତି ଗଲା ଗଲା ଭାଉନ ମାରେ ସକାଳୁ ତାର ଆସି ସକାଳୁ ଖାଇକି ଯାଏ। ତାକୁ ଚାଉଳ ଆଣିକି ଥୋଇଦେଲା, ଖାଇଲା, ସେଟା ଚାଲିଲା। ଗାଡ଼ି କାହାର? ଡୋମିନର ବାଇକ୍। ତମ ଗାଡ଼ି ଉପରେ କ'ଣ କରୁଛନ୍ତି? ତେଲ ଅଛି, ତେଲ ପେଟ୍ରୋଲ ଆଉ ଏଠି ଗୋଟେ ଚାର୍ଜ ହବାର ଅଛି। ଚାର୍ଜ ବସାଇବ। କ'ଣ ଚାର୍ଜ ହବ? ଫୋନ୍ ଏବେ ଚାର୍ଜ ହବ। ଆଉ ଏଇଟା ହଲ ମାଇଲେ ହବ। ସବୁ ଜାଣିଯାଇଛି ତୋ ଗାଡ଼ି ବିଷୟରେ। ଗାଡ଼ି ଚାଲିବ। ହଁ ତମେ ଇଆଡ଼େ ଅନେଇଲ ଟିକେ। ତମ ଗାଡ଼ି ବିଷୟରେ ସବୁ ଜାଣିଯାଇଛ। ତମେ କେମିତି ଜାଣିଲ ଏଇ ଗାଡ଼ିର ଏତେ ସିଷ୍ଟମ୍ ଅଛି ବୋଲି? ଅନ୍ କରି ହଁ ଅନ୍ କରି ଗାଡ଼ିରୁ ଓହ୍ଲାଅ, ଗାଡ଼ି ଉପରେ ଆସି ବସି ପଡ଼ିଛୁ। କ'ଣ ଡୋମିନାର? ଓ ଡୋମିନାର 400 ନାଇଁ? ଚାଲ ଖାଇବ ଚାଲ। ହଉ ଚାଲ ଖାଇବ ଚାଲ। ନାଇଁ ମ ଏଟା ସରୁ ଅଛି ନା ମୋଟା। ହଁ ଆଉ ଏଇଟା ଟାୟାର ବି ମୋଟା ଇଞ୍ଜିନ ଦେଇଛି। ଆଉ ଗୁଣ୍ଡ ଲାଇଟ୍ ମାରୁନ। ଟିଭି ଲଗେଇଲା, ଟିଭି ସୁଇଚ୍ ଅନ୍ କରିଦେଲେ। ବାବୁ ଆସିକି ବସି ପଇଲେ ଖଟ ଉପରେ। ତମେ କ'ଣ ଦେଖ ଟିଭିରେ? ପାୱ ପଟଲ। ଆସିନି ବା।
ମୁଁ କ'ଣ ଜାଣିଛି ତମ ଚ୍ୟାନେଲଟା କ'ଣ କେତେ ବୋଲି? ଦିଟା ଜିରୋ ଟୁ ଗୋଟେ ଏକ ତାର କାର୍ଟୁନ ଯାର ପଳେଇ ଆସିଲା ତାର ଏଇ ଗୋଟେ ଭାରି ପ୍ରିୟ ଦେଖିବ। ବର୍ତ୍ତମାନ ଖାଇବା ଚାଲିଲା, ଇଆଡ଼େ ଟିଭି ଚାଲିଲା। ମୋର ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ। ବାବା ମୋ ଭିଡ଼ିଓଟା କର, ମୋ ଭିଡ଼ିଓଟା କର। ଆଜି ଡାଡିର କିନ୍ତୁ ଭିଡ଼ିଓଟା କରିଦେଲି, ତା ମନ ଆଜି ବହୁତ ଖୁସି, ବହୁତ ହାପି। ଟାଟା ବାଏ ବାଏ। ବାଳୁଙ୍ଗା କେଡ଼େ ଜୋରରେ ସାଇକେଲ ଚଲେଇକି ଆଉଛି ଦେଖ। କ'ଣ ଏ ଖରାରେ ସାଇକେଲ ଚଲା? ହଁ ବାବୁ ସାଇକେଲ ନେଇ ଘରକୁ ଯା। ସେତିକି ଖରା ବହୁତ ହେଲାଣି ଯାଅ। ନାଇଁ କହିଲି କଥା ମାନିବ, ସୁନା ବାପାଟା ମୁଁ ଦେଖିଲ ସାଙ୍ଗେ ସାଙ୍ଗେ କହିଲାଠୁ ସବୁ ଆମର ସାଇକେଲ ନେଇକି ଚାଲିଲେ ଘରକୁ ଖାଇବାକୁ। ବାବା ହାଇ ଗାଇସ୍, ନମସ୍କାର। ଆଉ ମୁଁ ସ୍କୁଲ ଯାଉଛି, ଆସିଲେ କଥା ହେବା। ଆଉ ଏଠି ମୋ ବାବା କ'ଣ କହିବାକୁ ଚାହୁଁଛି? ଡାଡୁ ସ୍କୁଲ ଯିବେ, ଆସିଲେ ଆଉ ଯାହା କରିବା କଥା ସେ କରିବେ, ଆଉ ତମେ ଦେଖିବ ନାଇଁ? ଡାଡୁ ବାଏ ବାଏ।